Hello, hi, welcome to my YouTube channel. ଏପଟେ ଆଜ୍ଞା ସକାଳୁ ସକାଳୁ ମୁଁ ଗାଧେଇ ଦେଇ ପଳେଇ ଆସିଛି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ଆଳୁ ଗୁଡ଼ାକ ଯେହେତୁ ଏଠି ଡବା ଡବା କରିକି କାଟିଛି, ଭାବିଲି ଟିକେ ଆପଣମାନଙ୍କୁ ଦେଖେଇ ଦିଏ ବୋଲି। ଆଉ ଏପଟେ ମସଲା ଜାରରେ ଅଲରେଡ଼ି ମୁଁ ମସଲା ବାଟି ଦେଇଥିଲି। ଆଉ ତାପରେ ଗ୍ୟାସ୍ରେ ପାଣି ଦେଇକି ମିଲ୍ ମେକର୍ଟାକୁ ଟିକେ ଫୁଟେଇବା ପାଇଁ ଛାଡ଼ି ଦେଇଥିଲି। ଯେଉଁ ପର୍ଯ୍ୟନ୍ତ ଟିକେ ମିଲ୍ ମେକର୍ଟା ଭଲସେ ନ ଫୁଟିଛି, ସେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଯେମିତି ହେଇଯାଇଥିଲା, କାଢ଼ି ଦେଇକି ଗୋଟେ କଡ଼େଇରେ ତେଲ ଦେଇ ଦେଇଥିଲି ଆଉ ମିଲ୍ ମେକର୍ ଗୁଡ଼ାକ ଭଲସେ ଚିପୁଡ଼ି ଦେଇକି ତାକୁ ଭାଜିବା ପାଇଁ ବସେଇ ଦେଇଥିଲି। ଯେଉଁ ପର୍ଯ୍ୟନ୍ତ ଆଜ୍ଞା ଲାଲ ଲାଲ ଭଜା ନ ହେଇଛି, ସେ ପର୍ଯ୍ୟନ୍ତ ମିଲ୍ ମେକର୍ ଭଜା ଜମା ବି ହେବନି। ଆଉ ଏପଟେ ଯେମିତି ଲାଲ ଲାଲ ହେଇକି ଭଜା ହେଇଯାଇଛି, ତାକୁ ମୁଁ କାଢ଼ି ଦେଇଛି। ସେମ୍ ପ୍ରୋସେସ୍ରେ ହିଁ ମୁଁ ଆଳୁଟାକୁ ବି ତାକୁ ଭାଜିଦେବି। ଯେହେତୁ ଟିକେ ଡବା ଡବା କରିକି କାଟିଛି, ତାକୁ ତ ଟିକେ ସିଝିବା ପାଇଁ ବି ଟାଇମ୍ ଲାଗିବ ଆଉ ଲାଲ ଲାଲ ହେବା ପାଇଁ ବି ଟାଇମ୍ ଲାଗିବ। ଆଉ ଏପଟେ ଭାଜିଲା ଭିତରେ ହିଁ ଯେତେବେଳେ ଲାଲ ଲାଲ ହେଇଯାଇଛି, ମୁଁ ତାକୁ ସେମ୍ ପ୍ରୋସେସ୍ରେ ହିଁ କାଢ଼ି ବି ଦେଲି। ଏବେ ତ ଆଜ୍ଞା ଆମର ମିଲ୍ ମେକର୍ ଆଉ ଆଳୁ ଦୁଇଟା ଯାକ ଭଜା ହେଇଗଲାଣି। ଆଉ ଏପଟେ କଡ଼େଇ ବସେଇ ଦେଇଥିଲି। କଡ଼େଇରେ କିଛି ତେଲ ଦେଇଥିଲି। ବାଟି ରଖିଥିବା ମସଲା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକାଇ ଦେଇଥିଲି। ଭଲସେ ଯେତେବେଳେ କଷି ଦେଇଛି, ତାକୁ ଟିକେ ପାଣି ଦେଇ ଦେଇଥିଲି। ତାପରେ ସିଝିଗଲେ, ତାପରେ ଏପଟେ ଯେଉଁ ମୁଁ ଭାଜିକି ରଖିଥିଲି ମିଲ୍ ମେକର୍ ଆଉ ଆଳୁକୁ ତା ଭିତରେ ଦେଇକି କଷିଦେବି। ଏପଟେ ଦେଖୁନାହାନ୍ତି, ମୋର ମସଲା ପାଣି ପୁରା ଫୁଟିଗଲାଣି। ଆଉ ଏପଟେ ଯେତେବେଳେ ଫୁଟି ଯାଇଛି, ମୁଁ ତାକୁ ଟିକେ ଘୋଡ଼ଣୀ ଦେଇକି ସିଝିବା ପାଇଁ ଛାଡ଼ି ଦେଇଛି। ଯେଉଁଗୁଡ଼ାକ ଭାଜି ରଖିଥିଲି, ତାକୁ ଟିକେ କଷିଦେବି ଆଗ। ଆଉ ତାପରେ ଯେମିତି ମୋର ହେଇଯାଇଛି, ଏପଟେ ଢାଙ୍କୁଣୀ କାଢ଼ିକି ଦେଖିଲା ବେଳକୁ ମୋର ପୁରା କଷା ରେଡ଼ି। ଆଉ ଏପଟେ ପ୍ରେସର ନେଇଥିଲି, ପ୍ରେସରରେ ସବୁଗୁଡ଼ାକ ଢାଳିଦେଲି। ତାପରେ କିଛି ପାଣି ଦେଇ ଦେଇଥିଲି। କ'ଣ ଭାବୁଛନ୍ତି, ମୁଁ କ'ଣ ବନଉଛି? ଆଜ୍ଞା, ଯେହେତୁ ଭେଜ୍ ବିରିୟାନୀ ବନେଇବି, ସେଥିପାଇଁ ଭାବିଲି ଟିକେ ଆପଣମାନଙ୍କୁ ଦେଖେଇ ଦିଏ ବୋଲି। ଆଉ ଏପଟେ ମୁଁ ନେଇଯାଇଥିଲି ବିରିୟାନୀ ଚାଉଳ, ଧୋଇକି ରଖିଥିଲି, ତାକୁ ବି ତା ଭିତରେ ଦେଇଦେଲି ଆଉ କିଛି ଲୁଣ ଦେଇଦେଲି। ପାଣି ଦେଇକି ଦୁଇଟା ସିଟି ମାରି ଦେଇଥିଲି। ଆଉ ଦେଖୁନାହାନ୍ତି, ମୋର କେମିତି ଭେଜ୍ ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ସତରେ ଭଲ ଲାଗୁଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।